ମୋର ପ୍ରିୟ ପିଲାମାନେ, ଆଜି ଆପଣମାନେ ସମସ୍ତେ ଓଏଭିଏସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆପଣମାନଙ୍କର ଏକ୍ଜାମ୍ ପୁରା ବହୁତ ହି ବଢ଼ିଆ ହେବ। ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ, ଠିକ୍ ଅଛି, ଆପଣମାନଙ୍କର ବାପା ମାଆଙ୍କୁ ପ୍ରଣାମ କରିବ, ଠିକ୍ ଅଛି। ଯେତେବେଳେ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ପେପର୍ ସହିତ OMR ଆନ୍ସର୍ ସିଟ୍ ପାଇବ, ଠିକ୍ ଅଛି, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଠିକ୍ ଅଛି କି ନାହିଁ, ହଁ କେତେଟା କ୍ୱେଶ୍ଚିନ୍ ଅଛି ଚେକ୍ କରିଦେବ। ତାପରେ ନିଜ ଆରାଧ୍ୟ ଦେବତା ଗଣେଶ ହଉ କି ସରସ୍ୱତୀ ହଉ, ଠିକ୍ ଅଛି, ଟିକେ ଇଣ୍ଡିଆ ମାରିବ, ଓକେ। ଦେନ୍ ଆପଣମାନେ ଲେଖା ଷ୍ଟାର୍ଟ କରିବେ। ପୁରା ନିର୍ଭୟରେ ପ୍ରିପାରେସନ୍ କରିଛ, ପାଠ ପଢ଼ିଛ, ଠିକ୍ ଅଛି, ପୁରା ନିର୍ଦ୍ୱନ୍ଦରେ ପୁରା ନିର୍ଭୟରେ ଆରାମସେ ଏକ୍ଜାମ୍ ଦେବ। କୁଲ୍ ମାଇଣ୍ଡରେ, ତର ହବନି, କୁଲ୍ ମାଇଣ୍ଡରେ ଆରାମସେ ଏକ୍ଜାମ୍ ଦେବ। ଏକ୍ଜାମ୍ ବହୁତ ବଢ଼ିଆ ହେବ। ବେଷ୍ଟ ଅଫ୍ ଲକ୍ ଅଲ୍ ଅଫ୍ ୟୁ। ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ।